ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମୋବାଇଲରେ ଏକ୍ସଟର୍ନାଲ ବଡ଼ କିବୋର୍ଡ଼ରେ କେମିତି ସହଜରେ ଟାଇପ୍ କରିହେବ ସେ ବିଷୟରେ। ଆପଣ କମ୍ପ୍ୟୁଟରରେ ଦେଖିଲେ ଫଟୋ, କମ୍ପ୍ୟୁଟରରେ ଟାଇପ୍ କରିବା ଭାରି ସୁବିଧା। ଦୁଇ ହାତ ବ୍ୟବହାର କରିକିରି କି ଇଏ କରିକିରି ଆପଣ ଟାଇପ୍ କରିପାରନ୍ତି। ସେଇ କାମ ମୋବାଇଲରେ ହେଇପାରିବ କି ନାହିଁ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ମୋବାଇଲରେ ଆପଣ ଯେତେବେଳେ ଟାଇପ୍ କରିବା ପାଇଁ ଚାହାନ୍ତି ସେତେବେଳେ ଅଧା ଜାଗା ଅନସ୍କ୍ରିନ୍ କିବୋର୍ଡ଼ ଆସେ, ଆଉ ଟିକେ ଜାଗା ରହେ। ଯଦି ଆପଣ ସେଟାକୁ ପୋର୍ଟ୍ରେଟ୍ ମୋଡ୍ କରିବେ ତାହେଲେ ବି କମ୍ ଜାଗା ରହିବ। ତାପରେ ଛୋଟ ଛୋଟ କୀରେ ବଡ଼ ଲେଖା ଲେଖିବା ଅନେକଙ୍କୁ ଅସୁବିଧା ହୁଏ, କିନ୍ତୁ ଅଭ୍ୟାସ କରିକିରି ଅନେକ ଲେଖନ୍ତି। କିନ୍ତୁ ଏବେ ବହୁତ ସୁବିଧା ବାହାରିଲାଣି। ଆପଣମାନେ ବିନା ଅନସ୍କ୍ରିନ୍ କିବୋର୍ଡ଼ ବ୍ୟବହାର କରିକିରି ଆପଣ ଏମିତି ଏକ୍ସଟର୍ନାଲ କିବୋର୍ଡ଼ ବ୍ୟବହାର କରିକିରି ସୁବିଧାରେ ଟାଇପ୍ କରିପାରିବେ, ଯେମିତି କମ୍ପ୍ୟୁଟରରେ କରନ୍ତି। କମ୍ପ୍ୟୁଟରରେ ଯାହା ସବୁ ସୁବିଧା ଅଛି ଏଇଥିରେ ବି ଅଛି, ମୋବାଇଲରେ ବି ହେଇପାରିବ। କମ୍ପ୍ୟୁଟରରେ ଥିବା ୱାର୍ଡ଼ସ୍ ପରି ମୋବାଇଲରେ ଆପଣ ଗୁଗୁଲ୍ ଡକ୍ରେ କରିବେ। ଏଇଟା ଗୁଗୁଲ୍ ଡକ୍ରେ କରାହେଇଛି। ତାପରେ ଆପଣ ମୋବାଇଲ କଲେ ବି ସେଇ କଥା ହେବ। ମୋବାଇଲ ରଖିବେ ଏମିତି କିମ୍ବା ଏମିତି ରଖିବେ, ଟାଇପ୍ କରିବେ। ତାହେଲେ ମୋବାଇଲରେ ଟାଇପ୍ କରିବା ପାଇଁ କ'ଣ ଦରକାର? ଦୁଇଟା ଜିନିଷ ଆମକୁ ଦରକାର। ଗୋଟେ ହେଲା ଏଇଟା ହେଲା ଆପଣଙ୍କର ମୋବାଇଲରେ ଯେଉଁ ଚାର୍ଜିଂ ପୋର୍ଟ ଅଛି, ସେଟା ହେଉଛି ଆପଣଙ୍କର USB-C ପୋର୍ଟ। ଆପଣଙ୍କୁ ଗୋଟେ USB-C ପୋର୍ଟରୁ USB-A ପୋର୍ଟ ଥିବା ଗୋଟେ ଆଡାପ୍ଟର ଦରକାର ପଡ଼ିବ। ଏଇ ଆଡାପ୍ଟରଟା ତିନିଟା ପୋର୍ଟ ଅଛି, USB-A, HDMI ଆଉ USB-C। এই ଆଡାପ୍ଟରଟା ଆପଣ ଯେକୌଣସି କମ୍ପ୍ୟୁଟର ପେରିଫେରିଆଲ୍ ଦୋକାନରୁ ପାଇପାରିବେ କିମ୍ବା ଅନଲାଇନ୍ରେ ମଗାଇଲେ ବି ହେବ। ଦାମ୍ ବେଶୀ ପଡ଼େନି, 200-300 ଟଙ୍କା ଭିତରେ ପଡ଼େ। ଆପଣ ଯଦି ଖାଲି USBରୁ USB-A ଆଡାପ୍ଟର ଆଣିବେ ତାହେଲେ ତାହା ତ ଆହୁରି ଶସ୍ତାରେ ମିଳିବ, ବୋଧେ 150-200 ଟଙ୍କାରେ ମିଳିଯିବ। କିନ୍ତୁ ଏଇଟା ହେଲେ ତା'ର ଆଉ ଗୋଟେ ଲାଭ ଅଛି। ଆପଣ HDMI ପୋର୍ଟ ବ୍ୟବହାର କରିକିରି ଆପଣଙ୍କର ମୋବାଇଲ ସ୍କ୍ରିନ୍କୁ ଆପଣଙ୍କ ଘରେ ଥିବା ବଡ଼ ଟିଭିରେ ଆରାମରେ ପ୍ରୋଜେକ୍ଟ କରିପାରିବେ। ମୁଁ ସେଟା ଆପଣଙ୍କୁ ଦେଖେଇବି। କିନ୍ତୁ ମୋବାଇଲରେ ଟାଇପ୍ କରିବା ପାଇଁ ଏଇ ଆଡାପ୍ଟରଟା ଦରକାର, ଯେଉଁଥିରେ କି USB-A ପୋର୍ଟ ଥିବ। ତାପରେ ଆପଣଙ୍କୁ ଆଉ ଗୋଟେ ସେଟ୍ ଜିନିଷ ଦରକାର ପଡ଼ିବ। ଏଇଟା ହେଲା କିବୋର୍ଡ଼, ଛୋଟ କିବୋର୍ଡ଼। ଏହାର ସାଇଜ୍ ବି ସାନ, ହାଲକା ବି। ଆପଣ ଏଇଥିରେ ମୋବାଇଲରେ ଟାଇପ୍ କରିପାରିବେ। ତା ସାଙ୍ଗରେ ଆସିବ ଗୋଟେ ମାଉସ୍। ଆପଣ କମ୍ପ୍ୟୁଟରରେ ଯେମିତି ମାଉସ୍ରେ ନେଭିଗେସନ୍ କରନ୍ତି, ମୋବାଇଲରେ ବି ଠିକ୍ ସେମିତି ନେଭିଗେସନ୍ ହେବ। ମୁଁ ଆପଣଙ୍କୁ ଦେଖେଇବି। ତା ସାଙ୍ଗରେ ଗୋଟେ ଡଙ୍ଗଲ୍ ଆସିବ, ଯେଉଁଟାକି ସେ ଆଡାପ୍ଟରରେ ଲଗାଇବାକୁ ପଡ଼ିବ। ଆପଣ ଆଡାପ୍ଟରରେ ଲଗାଇ ଦେଇକରି ତାକୁ ମୋବାଇଲରେ କନେକ୍ଟ କରିଦେଲେ ଏ କିବୋର୍ଡ଼ ଆଉ ମାଉସ୍ ଏଇ ଦୁଇଟା ଆକ୍ଟିଭେଟେଡ଼୍ ହେଇଯିବ ବିନା ତାରରୁ। ୱାଇଫାଇରେ ଏଇଟା ବ୍ଲୁଟୁଥ୍ ଦ୍ୱାରା ଚାଲୁଛି। ତେବେ ଆପଣ ଏଇ ଦୁଇଟା ଜିନିଷ ଯଦି ବାହାରୁ କିଣିପାରିବେ, କମ୍ପ୍ୟୁଟର ଦୋକାନରୁ କିମ୍ବା ଅନଲାଇନ୍ରୁ ମଗାଇ ପାରିବେ, 1000 ଟଙ୍କା ଭିତରେ ପଡ଼ିବ। ଭଲଟା ଜିନିଷ, ତାଠୁ ଶସ୍ତାରେ ବି ପାଇବେ। କିନ୍ତୁ ଏଥିରେ ଟାଇପ୍ କରିବା ଭାରି ସହଜ ହେଇଯିବ। ଆପଣ ମୋବାଇଲରେ ସବୁକିଛି ଟାଇପ୍ କରିପାରିବେ।
तेबे आसतु देखा कमती सेटा व्यवहार हम। ये देखो अडाप्टर यहाँ है USB-C पोर्ट अच्छी ये आप मोबाइल भी USB-C पोर्ट थी चार्जिंग जगह जोटा यहाँ सी पोर्ट तापर भी थाए आजिकल प्राय सब सी पोर्ट आसूँ जदि आपणकर स्मार्टफोन रे सी पोर्ट न थी आग भाया पोर्ट थाए आपन से एडाप्टर भी पाइबे। बर्तमान देखो यू आम प्रथम डंगलटा को लगेगा यार USB पोर्ट रे ये डंगलटा को लगेबे यहाँ को लगेदेले डंगल तापर यहाँ को तार जो सी पोर्ट अच्छी सी पोर्ट को अपन मोबाइल चार्जिंग पोर्ट रे लगेबे यहाँ लगेले चार्जिंग पोर्ट रे देखो लगेगा चार्जिंग पोर्ट रे तापर अपन जो टाइप करेंगे यहाँ चार्जिंग पोर्ट रे लगिगला आपनकर कीबोर्ड आ माउस ये दुटा एक्टिवेटेड हो गला तापर आपण जिते आप मूव करेंगे माउस को कंप्यूटर वाली सेटा मोबाइल भी मूव कर देखो माउस यहाँ एक्टिवेटेड हो गला माउस पॉइंटर आसला माउस पॉइंटर आसला आपन जोटा खोलवा कथा आपन से खोली पारे यहाँ क्लिक कले यहाँ खोलला यहाँ खोलीगला आपन जो टाइप करवा कथा ये क्लिक करेंगे क्लिक कला यहाँ देखिले अपन तापर अपन कीबोर्ड को व्यवहार करेंगे जमती कंप्यूटर व्यवहार करते आपन सेमती टाइप करेंगे देखो तो टाइप है आपण को ओडिया ऑप्शन दिया चला ओडिया हम हिंदी गले हिंदी हम ये आपनकर जो लैंग्वेज लोड होपन ये बाहर ओडिया भी देपारे हिंदी देपारे इंग्लीश देपारे तापर कीबोर्ड रे सही अक्षर बाहर आपन टाइप कले आपन को हला तापर आपन माउस रे आपन स्क्रॉल करि परिबे एमती अन्य किसी खोलिबार थिले सेटा करि परिबे अक्षर बड़ करि परिबे बोल्ड करि परिबे सब करि परिबे जहाँ आपन कंप्यूटर रे जहाँ करंती मोबाइल सब हो पारिबो यदि आपन कहिबे आप केमिति खोलिबा आपन जो आप खोलिबा पे चाहिए सेठी क्लिक करिवे सेटा खोलिबो फेसबुक खोलिला फेसबुक खोला हला परे आपन जो पोस्ट पढ़िबे माउस पॉइंटर साहाय्य आपन ताकू ये करेंगे गोटे जिनस मन रखु मोबाइल रे टाइप करे डंगल न लगिले एडाप्टर न लगी कीबोर्ड बाहर किंतु एडाप्टर लगिले कीबोर्ड बाहर ना आपन पूरा स्क्रीन टा पाइबे काम करने फुल स्क्रीन पाइबे बहुत आराम रे आपन टाइप करि परिबे सब